हाय फ्रेंड्स, वेलकम माय यूट्यूब चैनल। तो फ्रेंड्स मु पुणी थे आसिकली आउ गोटे ब्लॉग रे। तो फ्रेंड्स देखंतु बहुत जोरे खरा। तो एबे हेची 1:15 आम आसिक पहुँची जाइए स्टेशन ले। तो आम वीडियो को फुल देखंतु। तो लगिला कालियार डोरी चलू पुरी। तो पुरी रे कौन सब बहुत गुगुलू चूले बना बाबा तुम ओह्लैब ना। ଏବେ ଆମେ ଓହ୍ଲେଇସାରିଛୁ ଷ୍ଟେସନରେ। तो ଏଇଠି ଏବେ ଆମେ ଚାଲି ଚାଲି ଯିବୁ ତ ବଡ଼ ଦାଣ୍ଡରେ। ନା ସବୁ ଚେଞ୍ଜ ହେଇଯାଇଛି। ହଁ ବଢ଼ିଆ ପବନ କିନ୍ତୁ ଦଉଛି। ଏଇଟା କାଠ ରଥ କାଠ ଆସିଯାଇଛି। ଏତିକ କାଠ ତ ରଥ ପାଇଁ ହବନି। ହେଇଯିବ ଏଇ ବର୍ଷକୁ ବର୍ଷ ରଥ ମୁଁ ଆଉ କାଖେଇ ପାରିବି। ଚାଲେ ସେଇଠି ପା ବସିବା ଦେଉଳ ପାଖରେ। तो एबे टाइम है 7टा। तो एबे आमे डायरेक्ट पलैबू कालिया दर्शन पाई। तो दर्शन सारिक आसिक देखा तो बहुत सारा चेंजेस हो जाए पुरी रे। तुम तो कहना कालिया को दर्शन सारू। तो एबे पहर पड़ा आम आसलु से गेला। तो बाबा जूता पिंधि पूरा बहुत से बढ़िया से बुलिलु। पूरा बढ़िया से कालिया दर्शन कलु। तो बहुत लोग शोचन कौटे देख है। तो राति बहुत हो गला। तो समस्ते ये शोई पड़ी। बाकी आम राति ही परिक्रमा करने हाँ जोड़ा हटेदेवे ना। आम से फ्रंट रू फोटो उठाऊले है से गोटे जगह रही पूराटा एगोटे सब जाऊे लोक। तो भल हो जी भी चाहिए ये रेस्ट नहीं पार। आम टे रेस्ट नहीं परिक्रमा जा बिछ बिछ हो बस बाबा बस। तो ये आनी मो माँ पाखर। तो मुझे बैग लेके जाई नी। तो मो कानी मुझे बांधिकी आनी माँ को आशीर्वाद कदली माँ को फूल सिंदूर गुआ कौड़ी मो माँ को पाखर। तो ये गंठलटार अच्छी बापा पाखर माने कालिया पाखर कालियार आशीर्वाद तुलसी। तो भल रंग अच्छा अच्छा जी हाँ है झाड़ू कर पूरा सफा और सुतरा रखुंट। पूरा गोटे भी कागज भी गोटे गोटे पत्र भी सुधा देखा पाए पूरा चेंज हो जाए पूरी। हाँ एपटे एंट्री गेटा नुआ रूप से पूरी चलो एपटे। तो फ्रेंड्स राति ही परिक्रमा आसिली।
କେହି ଜମା ଯାଉ ହିଁ ନାହାନ୍ତି କାରଣ ସମସ୍ତେ ରେଷ୍ଟ ନେଉଛନ୍ତି, ସକାଳେ ଯିବେ। ମୁଁ କହିଲି ଆଉ କିଛି ଅସୁବିଧା ନାହିଁ, ସକାଳେ ଆଉ ଥରେ ନହେଲେ ଯିବି, କାରଣ ମୋର ଇଚ୍ଛା ହେଇଛି କାଳିଆର ଦର୍ଶନ କରିଛି ମାନେ ପରିକ୍ରମା ଥରେ କରିଦିଏ, ବାକି ସକାଳେ ଆଉ ଥରେ ନହେଲେ କରିବା। ଚାଲ ଯୋଉ ପଟରେ ଦେଖିବ ବଡ଼ ଦେଉଳ ଦେଖାଯାଉଛି। ତ ଫାଇନାଲି ଏତେ ସୁନ୍ଦର କରିଦେଇଛନ୍ତି ଶ୍ରୀମନ୍ଦିର ଚାରିଗଡ଼। ତ ଥରେ ଯେଉଁମାନେ ଆସିନାହାନ୍ତି ଥରେ ଆସିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ମୋତେ ତ ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ। ମୁଁ ରହିବି ନା ଏଇଠି। ଡାଇରେକ୍ଟରେ ତାଙ୍କ ପାଟିର କଥା ବାହାରୁ ନାହିଁ, କିଛି କହୁନାହାନ୍ତି। ଆସୁଛି କି ସେ ଆମ ହାତ କାଖ କରିବି ନା ଚାଲ ଦେଖ ଏପଟେ ଦେଖ ଦେଉଳ ଦେଖାଯାଉଛି। ହଁ ଗାଡ଼ି ଏଇଟା ଗୋଟେ କ'ଣ କରୁଛନ୍ତି ଦେଖି ଦେଇପାରୁଛି। ତାପରେ ସାଇଜ୍ କରୁଛନ୍ତି। ଚାଲ ଏଇପଟେ ବି ଛାଡ଼ୁଛନ୍ତି ଦକ୍ଷିଣ ଦ୍ୱାର। ଏଇଠୁ ଦେଉଳଟା ପୁରା ବଡ଼ଟେ ଦେଖିବେ, ବିରାଟ ବଡ଼ ଦେଉଳ। ପରିକ୍ରମାରେ ଯେଉଁମାନେ ବି ଥକି ଯାଉଛନ୍ତି ବସିବା ପାଇଁ ପ୍ଲାଟଫର୍ମ କରିଛନ୍ତି। ଚାଲ ଆମେ ଏଇଠି ସେଠି ଟିକେ ବସିକି ଯିବା। ତ ଆମେ ଏଠି ଟିକେ ବସିକି ଯିବା। ତ ଆମର ପରିକ୍ରମା ପୁରା ହେଇଗଲା, ତ ଏବେ ପହଡ଼ ପଡ଼ୁଛି, ତ ଆମେ ଏବେ ଚାଲିଲୁ ରୁମ୍କୁ। ଗଲା ସମୁଦ୍ର ପାତ୍ର ତ ଫ୍ରେଣ୍ଡସ୍ ଆମେ ଭୋରୁ ଚାଲିଲୁ ସମୁଦ୍ରକୁ। ସକାଳେ ହେଇଥିଲେ ଯାଇଥାନ୍ତୁ, ବାକି 9ଟା 10ଟା ହେଲା ବେଳକୁ ବହୁତ ଜୋରେ ଖରା ଯେଉଁ ହେଇଯାଉଛି, ସେଥିପାଇଁ ଆମେ ପଳେଇ ଆସିଲୁ ଭୋରୁ। ଏବେ ସମୁଦ୍ର ପାଖରୁ ଏତେ ଲୋକ ଆସିଲେଣି, କହୁଥିଲି କିଏ ଆସିନଥିବେ। ବସିବା ସୁନ୍ଦର ଫଟୋ ଦେଖିବା। ଗେଲା ଲାଗିଗଲା ତା ଖେଳରେ ବୁଲି ସମସ୍ତେ ଗାଧୋଇଲେ। ଚାଲ ଆମେ ଗାଧୋଇବା।
ମୁଁ ବୋଧେ ଯାଇପାରିବି କଣ ନା ଆସିଗଲେ ସ୍ୱର୍ଗଦ୍ୱାର ଯେତେବେଳେ ବି ମୁଁ ଭିଡ଼ିଓକୁ ସ୍ୱର୍ଗଦ୍ୱାର ଦେଖ ଯାଏ ତ ଫ୍ରେଣ୍ଡସ୍ ଗେଲାର ବାବା ଆସିଲେନି ସ୍ୱର୍ଗଦ୍ୱାର ଭିତରକୁ ସେ ବାହାରେ ରହିଲେ ତ ମୁଁ ଆସିଲି ତ ମୁଁ ଜାଣିନି କ'ଣ ପାଇଁ ବାକି ମୁଁ ଆସେ ଯେତେବେଳେ ବି ଆସେ ତ ଫ୍ରେଣ୍ଡସ୍ ଆଉ ମୁଁ ମୋର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ତ କେମିତି ଲାଗିଲା ଲାଇକ୍ କରିବେ କମେଣ୍ଟ କରିବେ